ଆସ ଆସ ଜଳ ନିକଟ, ନୁଏ ହି ଜଳ ନଦୀ କି କୂପର, ଏ ତ ଜୀବନର ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରିୟ ଶ୍ରୋତା ବନ୍ଧୁ, ପବିତ୍ର ବାଇବଲରେ ଆମେ ଏହିପରି ଏକ ଘଟଣା ସମ୍ବନ୍ଧରେ ପାଠ କରୁ, ଯେଉଁଠାରେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ କେତେକ ଧର୍ମ ନେତାମାନେ ଯୀଶୁଙ୍କ ନିକଟକୁ ଆଣିଲେ, ଯେପରି ସେ ତାକୁ ଦଣ୍ଡିତ କରିବା ନିମନ୍ତେ ବିଚାର କରିବେ। ଆଉ ପ୍ରକୃତରେ ସେମାନେ ଆପଣା ବ୍ୟବସ୍ଥା ଅନୁସାରେ ତା ଉପରକୁ ଫୋପାଡ଼ିବା ନିମନ୍ତେ ହାତରେ ପଥର ନେଇ ଆସିଥିଲେ। ସେମାନେ ପ୍ରଭୁଙ୍କର ରାୟର ଅପେକ୍ଷାରେ ଥିଲେ। ତେବେ ପ୍ରଭୁ ସେମାନଙ୍କୁ କହିଲେ, ସେମାନଙ୍କ ମଧ୍ୟରୁ ଯେ ନିଷ୍ପାପ ସେ ପ୍ରଥମେ ପଥର ଫୋପାଡୁ। ଏହି କଥା ଶୁଣି ସେମାନେ ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ସେହି ପଥର ଗୁଡ଼ିକ ଛାଡ଼ି ସ୍ଥାନ ପରିତ୍ୟାଗ କଲେ। ତେଣୁ ସେହି ସ୍ତ୍ରୀକୁ ପ୍ରଭୁ ଯୀଶୁ ପଚାରିଲେ, ଗୋ ନାରୀ, କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ତେବେ ଉତ୍ତରରେ ଯୌନ ଲିଖିତ ସୁସମାଚାର 8 ଅଧ୍ୟାୟ 11 ପଦରେ ସେହି ସ୍ତ୍ରୀ କହିଲା, କେହି ନାହିଁ ପ୍ରଭୁ। ଆଉ ଯୀଶୁ ତାକୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ପାପ କର ନାହିଁ। ସେହି ସ୍ତ୍ରୀର ଦୋଷାରୋପକାରୀମାନଙ୍କର ସେହିଦିନ ଏକ ବଡ଼ କ୍ଷତି ହେଲା, ମାତ୍ର ସେହି ସ୍ତ୍ରୀ ଲୋକର ଏକ ବଡ଼ ଲାଭ ହେଲା। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯିଏକି ନ୍ୟାୟବାନ ବିଚାରକର୍ତ୍ତା, ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ଆପଣଙ୍କୁ ବଳିଦାନ କଲେ। ତାହାଙ୍କ ବଳିଦାନ ଦ୍ୱାରା ଆମର ପାପ କ୍ଷମା ନିମନ୍ତେ ଦ୍ୱାର ଖୋଲିଦେଲେ। ସେ ମୃତ୍ୟୁରୁ ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ତାହାଙ୍କଠାରେ ବିଶ୍ୱାସକାରୀମାନଙ୍କ ନିମନ୍ତେ ବିନା ମୂଲ୍ୟରେ ଧାର୍ମିକ ଗଣିତ ହେବାର ଉପାୟ କଲେ। ସେହି ସ୍ତ୍ରୀ ଲୋକର ଦୋଷାରୋପକାରୀମାନେ ନିଜ ନିଜର ପାପ କ୍ଷମା ନ ପାଇ ସେଠାରୁ ଚାଲିଗଲେ, ତେଣୁ ସେମାନେ ଏକ ବଡ଼ କ୍ଷତି ଭୋଗିଲେ। କିନ୍ତୁ ସେହି ସ୍ତ୍ରୀ ଲୋକ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ରହି ସବୁଠାରୁ ବଡ଼ ଲାଭ ପାଇଲା ଏବଂ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହେଲା। ଆପଣ ମଧ୍ୟ ଆଜି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନିକଟକୁ ଆସି ପାପ କ୍ଷମା ଲାଭ କରିପାରନ୍ତି। ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।